ଦର୍ଶକ ବନ୍ଧୁ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାନ୍ତୁ। ଦର୍ଶକ ବନ୍ଧୁ, ପ୍ରିୟା ତୁ ମୋ ସିଏ ଓଡ଼ିଆ ଚଳଚ୍ଚିତ୍ରରେ ମୁକ୍ତିଲାଭ କରିଥିବା ସେହି ସିନେମାରେ ଯେଉଁ ହରିଜନ ଜାତିଙ୍କୁ ଛୋଟ ଶ୍ରେଣୀର ଜାତି ବୋଲି ସୂଚନା ଦିଆଯାଇଛି, ଏହି ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଭିଡ଼ିଓକୁ ଚାଲନ୍ତୁ ଆମେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ସିନେମାରେ ଯେତେ ଜଣ ମଧ୍ୟ ଇନଭଲ୍ଭ ଅଛନ୍ତି, ସେ ଡାଇରେକ୍ଟର ହଉ କି ଲେଖକ ହଉ କି ପ୍ରଡ୍ୟୁସର ହଉ କି ଆମର ହିରୋ, ହିରୋଇନ୍ ଯେଉଁମାନେ ବି ଅଛନ୍ତି, ସେମାନେ ଯାହାହେଲେ ବି ଏହି ଚଳଚ୍ଚିତ୍ରର ସ୍କ୍ରିପ୍ଟକୁ ସେମାନେ ନିଶ୍ଚୟ ପଢ଼ିଥିବେ ସମସ୍ତେ ଏବଂ ଆଲୋଚନା ମଧ୍ୟ କରିଥିବେ। ଯଦି ବି ସେମାନେ ଆଲୋଚନା କରିଥିବେ, ହରିଜନ ଶବ୍ଦକୁ ନେଇକି ସେମାନେ ନିଶ୍ଚୟ ସେମାନେ ଚିନ୍ତା କରିଥିବେ କି ଏହି ଶବ୍ଦଟି କେଉଁଥିରେ ନା କେଉଁଠି ଲୋକମାନେ ସ୍ୱର ଉତ୍ତୋଳନ କରିବେ କହି। ତଥାପି ମଧ୍ୟ ସେମାନେ ଏହି ଚଳଚ୍ଚିତ୍ରକୁ ବଡ଼ ପର୍ଦ୍ଦାରେ ଆଣିବାକୁ ପଛୁଆ ହେଲେ ନାହିଁ। ମାନିବାକୁ ପଡ଼ିବ ତାଙ୍କର ସେଇ ପରିଶ୍ରମକୁ, ସେମାନଙ୍କର ସାହସକୁ। ଦର୍ଶକ ବନ୍ଧୁ, ଲୋକମାନଙ୍କ ମନରେ ଦୁଃଖ ପହଞ୍ଚେଇବା, ଲୋକମାନଙ୍କ ମନରେ କଷ୍ଟ ପହଞ୍ଚେଇବା, ଲୋକମାନଙ୍କୁ କ'ଣ ହଉ ନ ହଉ, ସେଥିରେ ସେମାନଙ୍କର କିଛି ଯାଏ ନାହିଁ, କିନ୍ତୁ ସେମାନଙ୍କୁ ପଇସା ହିଁ ଆସିବା ଦରକାର। ଯେଉଁ ବିଷୟରେ ସେମାନେ ଭିଡ଼ିଓ ବନାଉଛନ୍ତି, ତାହାକୁ କହିବେ କଣ୍ଟେଣ୍ଟ, ବିଷୟ। ସେଇ ବିଷୟର ଯଦି କିଛି ମୂଲ୍ୟ ଥାଏ, ତାହେଲେ ଲୋକ ତାକୁ ପସନ୍ଦ କରିବେ। ଯଦି ସେଇ ସିନେମାରେ ଲୋକଙ୍କୁ କିଛି ପ୍ରେରଣା ମିଳେ, କିଛି ଶିକ୍ଷା ମିଳେ, କିଛି ଗୋଟେ ଭଲ ବିଷୟ ଥାଏ, ତାହେଲେ ଲୋକମାନେ ସିନେମା ଦେଖିବା ପାଇଁ ହିଁ ଯିବେ। ନିଶ୍ଚୟ ଯିବେ, ବାଧ୍ୟ ହେଇକି ସେମାନେ ଯିବେ। ଯାହା ସିନେମା ହଲ୍ରେ ଯାହା ଟିକେଟ୍ ଥିବ, ତାହା ଦେବା ଆଉ ତାହା ହିଁ ସେମାନଙ୍କର ସିନେମା ଇଣ୍ଡଷ୍ଟ୍ରିକୁ ସିନେମାରେ ଖର୍ଚ୍ଚ କରୁଥିବା ପଇସା ସେମାନଙ୍କୁ ରିକଭର୍ ହେବ ବା ସେମାନେ ପ୍ରଫିଟ୍ କମେଇବେ ବା ଲସ୍ରେ ଯିବେ, ସେଇଟା ଛାଡ଼, ସେମାନଙ୍କ ପଇସା, କିନ୍ତୁ ରେଭିନ୍ୟୁର ମାଧ୍ୟମ ତାହା। କିନ୍ତୁ ଏହି ସିନେମାରେ ହରିଜନ ଲୋକମାନଙ୍କୁ ଯେଉଁ ନୀଚ ଦୃଷ୍ଟିରେ ସୂଚନା ଦିଆଯାଇଛି କି ଗରିବ ଶ୍ରେଣୀ ଲୋକମାନେ କି ହରିଜନ ସମାଜର ଲୋକମାନେ, ଏମାନଙ୍କୁ ଆମେ ଛୁଇଁବାର ମନା, ଆମକୁ ଏମିତି ମନା, ଯାହା ସେଇ ବିଷୟରେ ତ ମୁଁ ଏପର୍ଯ୍ୟନ୍ତ ଜାଣିନି, ଆମେ ଏ ଜେନେରେସନ୍ର ଲୋକମାନେ। କିନ୍ତୁ ଯେଉଁ ସିନେମାରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନେ ସେଇଟା ଦେଖିନାହାନ୍ତି। ସେମାନେ ଦେଖିଛନ୍ତି ଆମକୁ ଯେମିତି ନା ଯେମିତି ପଇସା ଆସୁ, ଯେମିତି ନା ଯେମିତି ପଇସା ଆସୁ। କାରଣ ଓଡ଼ିଆ ସିନେମାରେ କଣ୍ଟେଣ୍ଟର ଦମ୍ ନଥାଏ। ସେମାନେ କଣ୍ଟେଣ୍ଟରେ ଗୋଟେ ଭ୍ୟାଲୁଏବଲ୍ ଜିନିଷ, ଗୋଟେ ମୂଲ୍ୟବାନ ଜିନିଷକୁ ଲୋକମାନଙ୍କ ସାମ୍ନାକୁ ଆଣିବାରେ ସକ୍ଷମ ହେଇନଥାନ୍ତି। ସେଇଥିପାଇଁ ଏଇ ଟାଇପ୍ର ଲୋକମାନେ ଏ ଟାଇପ୍ର ଭିଡ଼ିଓ ଗୁଡ଼ାକ ବନେଇକି ଲୋକମାନଙ୍କୁ ଭ୍ରାନ୍ତ ଚିନ୍ତା କରନ୍ତି, ଭ୍ରାନ୍ତ ଜ୍ଞାନ ଦିଅନ୍ତି ଏବଂ ଲୋକମାନଙ୍କୁ ଏକ ଭୁଲ ଦୃଷ୍ଟି ଦିଅନ୍ତି। କାରଣ ସେମାନଙ୍କର ପାଖରେ ଜ୍ଞାନର ବିଷୟ ହିଁ ନାହିଁ। ସେମାନେ କ'ଣ ଜ୍ଞାନ ଦେବେ, ଆପଣମାନେ କୁହନ୍ତୁ? ଆପଣମାନେ କୁହନ୍ତୁ, ସେମାନଙ୍କ ବିଷୟରେ ସେମାନଙ୍କ ପାଖରେ ଜ୍ଞାନ ହିଁ ନାହିଁ ନା। ଆମ ମୁଁ ଯଦି ରୋକଠୋକ କହିବି, ଆମ ଓଡ଼ିଆ ସିନେମାର ସମସ୍ତଙ୍କୁ, ମାନେ ଆମ ଓଡ଼ିଆ ସିନେମାର ହିରୋ, ହିରୋଇନ୍ କଥା ଚାହାନ୍ତି, ଯଦି ସତରେ ଆମେ ଦେଖିବା, ବହୁତ ଲୋକ ଆମ ହିନ୍ଦୀ ଇଣ୍ଡଷ୍ଟ୍ରିର ଲୋକମାନେ, ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ଆଉ ଆକ୍ଟ୍ରେସ୍, ଆକ୍ଟରକୁ ଭଲ ପାଆନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ନୁହଁ। କ'ଣ ପାଇଁ? କ'ଣ ପାଇଁ ନା ସେମାନେ ଆକ୍ଟିଂରେ ହେଲେ ଭଲ ଅଛନ୍ତି, ନା ବିଷୟବସ୍ତୁ ଭଲ ଦେବାରେ ହେଲେ ଅଛନ୍ତି, ନା ସେ ଟାଇପ୍ର ସିନେମା ହେଲେ କାଢ଼ନ୍ତି, ସେମିତି ବି କିଛି ନୁହଁ। ଆରେ ବାବୁ, ଆମର ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ତଳକୁ ଖସି ଯାଉଛି, ତାହେଲେ ଆମେ ଗୋଟେ ଭଲ ବିଷୟ ଦେଖିବା, ଯେମିତି ଓଡ଼ିଶାର ଓଡ଼ିଆ ସମସ୍ତେ ଯାଇ ସେ ସିନେମାକୁ ଦେଖି ଭଲ ପାଇବା ଦେବେ। କିନ୍ତୁ ତାହା ନୁହଁ, ଲୋକମାନଙ୍କୁ ନୀଚ ଦୃଷ୍ଟିରେ ଦେଖେଇବା, ଲୋକମାନଙ୍କୁ ଆକ୍ଷେପ କରି କହିବା, ଯେଉଁଟା ଅନ୍ୟମାନଙ୍କୁ ଭଲ ଲାଗିବ। ଏଇଟା ଯେଉଁ ଛୋଟବେଳରୁ ଆମେ ଯେଉଁ ଶୁଣିକି ଆସିଛୁ, ଆମ ସାଙ୍ଗକୁ ଯଦି ଆମ କ୍ଲାସ୍ରେ ଆମ କ୍ଲାସ୍ ଟିଚର୍ ଗାଳି କରିବ, ତାହେଲେ ଆମେ କ'ଣ ଭାବିବା କି ମୋ ସାଙ୍ଗ ପଛୁଆ ହେଇଯାଇଛି, ମୋ ସାଙ୍ଗ ଆଉ ଭଲ ପାଠ ପଢ଼ୁନି, ମୁଁ ଭଲ ପାଠ ପଢ଼ୁଛି, ସେଇଥିପାଇଁ ମୋତେ ଟିଚର୍ ଗାଳି କରୁନି। ଏ ଟାଇପ୍ର ମେଣ୍ଟାଲିଟି ତ ଏଇମାନଙ୍କର ସେମ୍ ଚିନ୍ତା, ଚିନ୍ତାଧାରା ଏମିତି ଆମେ ଏଇ ଭିଡ଼ିଓରେ ଦେଖୁ। କେଉଁ ଜାତିର ଲୋକମାନେ ଆଜ୍ଞା ତୁମେମାନେ? ଆପଣମାନଙ୍କ ଦେହରେ କେଉଁ ପ୍ରକାର ରକ୍ତ ବାହାରୁଛି, ସୁନାର ରକ୍ତ ନା ସୁନାର ରକ୍ତ? ଅନ୍ୟମାନଙ୍କୁ ଛୋଟ ଦୃଷ୍ଟିରେ କହିବ। କାଲି ସକାଳେ ଯଦି ଆପଣ ଖଟ ତଳେ ପଡ଼ିଯିବେ ଆଉ ଆପଣଙ୍କୁ ହସ୍ପିଟାଲ ନିଆ ହେବ, ରକ୍ତ ଦେଲାବେଳେ କ'ଣ ସେଇଠି ହରିଜନ ଲେଖା ହେଇଥିବ ନା ସେଇଠି କ'ଣ ଆଉ ଅନ୍ୟ ଜାତିର ଲୋକମାନଙ୍କର କେଷ୍ଟ ଗୁଡ଼ାକ ଲେଖା ହେଇଥିବ, ଆଉ ଆପଣ ସେଇ ରକ୍ତକୁ ନେବେ? ନା ଆପଣ ଯେଉଁ ଡକ୍ଟର ପାଖରେ ବସିଥିବେ, ସେ ଡକ୍ଟର କେଉଁ ଜାତିର ଲୋକ ପଚାରିକି ଆପଣ ଟ୍ରିଟମେଣ୍ଟ ନେବେ? ଆପଣଙ୍କ ଘର ଯିଏ ବାନ୍ଧୁଛି, ସେଇ ଯେଉଁ ମିସ୍ତ୍ରୀ, ସେ ତାଙ୍କୁ ବି କ'ଣ ଆପଣ ପଚାରିବେ କି ଇଏ କ'ଣ ହରିଜନ ନା ଆଉ ଅନ୍ୟ? କ'ଣ ପାଇଁ ଆଜ୍ଞା ଅନ୍ୟମାନଙ୍କ ଭିତରେ କଳି ଲଗେଇକି ଆପଣମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି? ପଇସା କିଛି ନୁହଁ। ପଇସା ଆପଣଙ୍କ ପଛରେ ଆସିବ, ଯଦି ଆପଣ ଭ୍ୟାଲୁଏବଲ୍, ମୂଲ୍ୟବାନ ଜିନିଷକୁ ଯଦି ଲୋକ ସାମ୍ନାକୁ ଆଣିବେ। ଆଉ ସେମିତିରେ ବି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିର ସିନେମା ବହୁତ ଦେଖି ସାରିଲୁଣି ଲୋକମାନେ, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋ ହିରୋଇନ୍ ମାନଙ୍କର ସେ ଆକ୍ଟିଂ ଗୁଡ଼ାକ ବି ଦେଖିଲୁଣି, ଆଉ କିଏ କିଏ କାହାକୁ କେତେ ପସନ୍ଦ କରୁଛନ୍ତି, ସେଇଟା ମଧ୍ୟ ଆମେ ଦେଖିଲୁଣି। ଆମେ ସବୁ ବିଷୟ ଦର୍ଶକ ବନ୍ଧୁ ଜାଣିଛନ୍ତି। ଆପଣ ଆଉ ତାହାକୁ ଗଢ଼େଇକି ରଖିଲେ କିଛି ହେବ ନାହିଁ। ଆପଣମାନେ ତ ସବୁ ଜାଣିଛନ୍ତି ଯେ ଆପଣଙ୍କର ରେଭିନ୍ୟୁ କେଉଁ ଶ୍ରେଣୀର ଲୋକମାନଙ୍କ ଠାରୁ ଆସୁଛି। ଆଉ ଆପଣ ଯେଉଁ ଦୃଷ୍ଟିରେ ହରିଜନମାନଙ୍କୁ ନୀଚ ଦୃଷ୍ଟିରେ ଆକ୍ଷେପ କରିକି କହୁଛନ୍ତି, ଠିକ୍ ଅଛି, ଆପଣଙ୍କୁ ଯେଉଁ ଭଗବାନ ତିଆରି କରିଛନ୍ତି, କାଳେ ସେଇ ଭଗବାନ ଆମକୁ ତିଆରି କରିନଥିବ, ସେଇଥିପାଇଁ ଆପଣମାନେ ଲୋକମାନଙ୍କ ହୃଦୟରେ, ମନରେ ଆଘାତ ଦେବା ପାଇଁ ପଛୁଆ ହେଉନାହାନ୍ତି। ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଏପର୍ଯ୍ୟନ୍ତ ଲାଗି ରହିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ।